ଓଡ଼ିଶାରୁ ଦାଦନ ଯନ୍ତ୍ରଣାର ହେବ ଅନ୍ତ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ଚବିଶ ବର୍ଷର ବିଜେଡି ସରକାରରେ ଚରମ ସୀମାରେ ଥିଲା ଦାଦନ ଦୁଃଖ। ଆଶା ଭରିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ଓଡ଼ିଆ ପୁଅ। ଓଡ଼ିଶାରେ ଯେଉଁ ଦାଦନ ସମସ୍ୟା ଅଛି, ମୋର ବିଭାଗ ତରଫରୁ ଦାଦନ ମୁକ୍ତ କରିବା ପାଇଁ ଆମର ବିଭାଗ ଆଜି ସଂକଳ୍ପ ନେଇଛି। ମନରେଗା ସହ ଅଧିକ ରୋଜଗାର ସୃଷ୍ଟି ନୂଆ ସରକାରଙ୍କ ପ୍ରାଥମିକତା। ଯୋଜନା ସଫଳ ହେଲେ ପାଞ୍ଚ ବର୍ଷରେ ପାଲଟିବ ଗେମ୍ ଚେଞ୍ଜର। ପାଞ୍ଚ ବର୍ଷ ଭିତରେ ଓଡ଼ିଶାରୁ ଦାଦନ ସମସ୍ୟା ମୂଳପୋଛ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ମନରେଗା ଜରିଆରେ ଗ୍ରାମାଞ୍ଚଳରେ 300 ଦିନ କାମ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରଥମ ପର୍ଯ୍ୟାୟରେ 30 ଦାଦନ ପ୍ରବଣ ବ୍ଲକ ଚିହ୍ନଟ ହେବ। ବ୍ଲକ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଗଠନ କରିଛନ୍ତି ରିସର୍ଚ୍ଚ ଟିମ୍। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି। ରିସର୍ଚ୍ଚ ଟିମ୍ ଗାଁ ଗାଁ ବୁଲି ଅନୁଧ୍ୟାନ କରିବ, ସମସ୍ୟାର କାରଣ ଓ ନିରାକରଣ ନେଇ ସରକାରଙ୍କୁ ଦେବ ରିପୋର୍ଟ, ଯାହାକୁ ଭିତ୍ତି କରି ପାଞ୍ଚ ବର୍ଷ ଭିତରେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ। 300 ଦିନ ଯଦି କର୍ମ ନିଯୁକ୍ତି ପାଇପାରିଲେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ରହିବ, ସେମାନେ ଏଠି ରହି କାମ କରିବେ। କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାର ଭିତରେ ଯେଉଁ ରିସର୍ଚ୍ଚ ଟିମ୍ ଆସି କହିବ ଯେ ଏମାନଙ୍କର ଭିତରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଜାଣିଛୁ, ସେମାନେ ନୂଆ ଖାଇ ପାଇ ଯାଆନ୍ତି, ସେମାନେ ଯେଉଁ କାମ କରନ୍ତି ସେ କାମର ବ୍ୟବସ୍ଥା ଏଠି ନାହିଁ, ଯେଉଁ MG NRG କାମ ହୁଏ ସେଥିରେ ଠିକ୍ ସମୟରେ ପଇସା ପୈଠ ହୁଏ ନାହିଁ, ଅନେକ ବିଷୟ ଆସିବ। ଆଉ ପ୍ରତ୍ୟେକ ବିଷୟକୁ ଆମେ ଆଧାର କରି ଆଗାମୀ ଦିନରେ ଦାଦନ ମୁକ୍ତ କରିବା ପାଇଁ ସଂକଳ୍ପ ରଖିଛୁ। ଓଡ଼ିଶାରେ କେତେ ଉତ୍କଟ ଦାଦନ ସମସ୍ୟା, ପେଟ ପାଇଁ ବାହାର ରାଜ୍ୟକୁ ଯାଇ କେମିତି ଯନ୍ତ୍ରଣା ଭୋଗୁଛନ୍ତି ଓଡ଼ିଆ। ରାଜ୍ୟର କୋଣ ଅନୁକୋଣରୁ ଲଗାତାର ଏହାର ଚିତ୍ର ସାମ୍ନାକୁ ଆଣିଛି ଅର୍ଗସ। ଇଏ ହେଉଛି କୋହ, କାରଣ ସାଗର 25 ବର୍ଷର ଯୁବକ ଜୀବନ ହରାଇଛନ୍ତି ଏବଂ ତାଙ୍କ ଘରେ ଦେଖନ୍ତୁ, ତାଙ୍କ ଘରେ ଦେଖନ୍ତୁ, ଇଏ ସମ୍ବେଦନ ଦେଖନ୍ତୁ କେଉଁଭଳି ଭାବେ ଇଏ କାନ୍ଦୁଛନ୍ତି ସେମାନେ। କେବଳ ଖଲିକୋଟରେ, ଖଲିକୋଟ ବ୍ଲକରେ ଏ ବର୍ଷକରେ ପାଖାପାଖି 50 ଜଣଙ୍କର ଡେଥ୍ ହେଇଥିବା ଅଭିଯୋଗ ହେଉଛି ଦାଦନ, ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଗୁମାସ୍ତା ଯାହା ଅଭିଯୋଗ ହେଉଛି, ପାଣ୍ଡିଆନ ବାବୁ ଯେଉଁ ପ୍ରଚାର କରୁଛନ୍ତି, ଇଏ ହେଉଛି ରିଆଲିଟି। ଆଜ୍ଞା ଦେଖନ୍ତୁ ଏ କଷ୍ଟ। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନରେ ତ ତାଙ୍କ ନିଜ ଜିଲ୍ଲା ଗଞ୍ଜାମ ହିଁ ପାଲଟିଲା ଦାଦନଗଡ଼। ଆଉ ଏହି କାରଣରୁ ବିଜେଡି ବିପର୍ଯ୍ୟୟର ପେଣ୍ଠସ୍ଥଳୀ ପାଲଟିଲା ଗଞ୍ଜାମ। ଏଥର ହିଞ୍ଜିଳିରୁ ମାତ୍ର 4000 ଭୋଟରେ ହାରୁ ହାରୁ ଜିତିଲେ ନବୀନ। ଅନ୍ୟପଟେ ଗଞ୍ଜାମରୁ ଯାଉଥିବା ଶ୍ରମିକ ହିଁ ପାଲଟିଛନ୍ତି ଗୁଜରାଟ ସୁରଟ ସୂତା ଶିଳ୍ପର ମେରୁଦଣ୍ଡ। ଓଡ଼ିଶାରେ ସୂତା କଳ ହେଲେ 10 ଲକ୍ଷ ଓଡ଼ିଆ ପାଇବେ ରୋଜଗାର, ଆଉ ଏହି 10 ଲକ୍ଷ ନିଯୁକ୍ତି ବଦଳାଇ ଦେବ ଓଡ଼ିଶାର ଅର୍ଥନୀତି। ତାଙ୍କର 4 ମେ ପିଲା ଯାଇଛନ୍, 4 ଜଣ। ସେ ତୁମର କ'ଣ ହେବେ? ମୋ ଭାଇ। ଭାଇ? ଭାଇ, ମୋ ଭାଇ, ମୋ ଭାଇ। ଏଠି ଯୋଉ ପରିବାର ରହୁଥିଲେ କେବେଠୁ ଯାଇଛନ୍ତି? ଓ, ଦଶରା ମାସ ଯାଇଛନ୍। ହଁ, 4 ଜଣ ଯାଇଛନ୍। ହଁ, 4 ଜଣ। ଛୁଆ ଗୋଟେ ଅଛି, ଛୋଟ ଛୁଆ। ପୁଣି 24 ମହାଲଢ଼େଇରେ ନବୀନ ନିର୍ବାଚନ ଲଢ଼ିଥିବା କଣ୍ଟାବାଞ୍ଜି ସ୍ଥିତି ବିଜେଡି ସରକାର ବିଫଳତା ଓ ପାରଗତାର ଆଉ ଏକ ବଡ଼ ପ୍ରମାଣ। ଗ୍ରାଉଣ୍ଡ ଜିରୋର ସତ ହେଲା ଲୋକଙ୍କୁ କାମ ମିଳୁନି, ମନରେଗା ଯୋଜନାରେ କାମ ମିଳିବା ଥିଲା ଖାଲି ପ୍ରତିଶ୍ରୁତି। ଏବେ ମନରେଗାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ସହ ନୂଆ ରୋଜଗାର ସୃଷ୍ଟି ମୋହନ ସରକାରଙ୍କ ପ୍ରାଥମିକତା। ଏହା ସଫଳ ହେଲେ ପାଞ୍ଚ ବର୍ଷରେ ପାଲଟିବ ଗେମ୍ ଚେଞ୍ଜର। ଏ ବାହାରି ମହାରାଷ୍ଟ୍ର ଯାଇକି ସବୁ ଚାକିରି ବାକିରି କରୁଛନ୍ତି, ଏ ଗାଁରେ ତ କିଛି କାମଧାମ ନାହିଁ। ଆଉ ସେମାନେ ଆମର ଗାଁରୁ ଯାଇକିରି ଯେଉଁ ମହାରାଷ୍ଟ୍ର ଅଛନ୍ତି ଭଲରେ ଅଛନ୍ତି, ଆମଠୁ ଭଲରେ ଅଛନ୍ତି। ତାଙ୍କେ ସେମାନେ ବର୍ଷକୁ ଥରେ 2 ଥର ଯାହାର ଯେଉଁଟା ଯାହା ଦରକାର କାମ ପାଇଁ ଆସୁଛନ୍ତି, ଭୋଜିଭାତ କରୁଛନ୍ତି ଏଇଠି ଏତିକିରି। ଆମ ସହିତ ସମସ୍ତେ ସେମାନେ ଆମ ଭାଇ ବନ୍ଧୁ ଭଳିଆ ଆମର ହିସାବରେ। ସେମାନେ କି ପ୍ରକାର ଭୋଟ୍ ଦେବେ ସେମାନେ ତ ଆସିପାରିବେନି ପ୍ରାଥମିକ ଇଲେକ୍ସନ୍ ପାଇଁ ବୋଲି ସେ 5,000-3,000 ଖର୍ଚ୍ଚ କରି ଆସିପାରିବେ, ସେ ଆସିପାରିବେନି। ହଁ, ଅଧିକାଂଶ ଘର ମାନେ 90% ବମ୍ବେ, 90% ଘର ତାଲା, 10% ରହୁଛୁ ଆମେ ଚାଷ କାମ କରୁଛୁ। ମୁଁ ବି ଜଣେ ଗ୍ରାଜୁଏସନ୍ ବାଲା, ତଥାପି କିଛି କୌଣସି ଚାକିରିର ସୁବିଧା ପାଇଲିନି ମୁଁ। ବର୍ତ୍ତମାନ ମୋର ଏଇ ଯେ ହେଉଛି 56 ବର୍ଷ, ଆମେ ଚାଷରେ ଆଗା। ଦଶକ ଧରି ଦାଦନ ସମସ୍ୟାରେ ଜର୍ଜରିତ ଓଡ଼ିଶା। ବିଧାନସଭା ତଥ୍ୟ କହୁଛି ଗତ 5 ବର୍ଷରେ ବାହାର ରାଜ୍ୟକୁ କାମ କରିବାକୁ ଯାଇ 197 ଶ୍ରମିକ ପ୍ରାଣ ହରାଇଥିବା ବେଳେ ବିଦେଶରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି 31 ଓଡ଼ିଆ ଶ୍ରମିକ। ସେ 31 ଜଣଙ୍କ ଭିତରୁ କେବଳ 8 ଜଣଙ୍କ ମର ଶରୀର ହିଁ ଫେରିପାରିଛି। ମୋହନ ସରକାର ଶପଥ ନେବାର 2 ମାସ ଭିତରେ ଦାଦନ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିବା ସୃଷ୍ଟି କରିଛି ନୂଆ ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।